କେନ୍ତା ଅଛ ଭଲ ଥିବ ଆଇ ହୋପ୍ ସବୁ ନିଜ ନିଜ ଘରେ ଥିବ ସେଫ୍ ଥିବ ଆମେ ବି ସେଫ୍ ଅଛୁ ବାକି ହଷ୍ଟେଲରେ ଅଛୁ ତ ଯିଏ ଯିଏ ମୋର ପୁରୁଣା ସବସ୍କ୍ରାଇବର ତାମାନେ ଜାଣିଥିବ ଯେ ମୁଁ ଯେବେ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିଥିଲି ସେବେଳେ ମୁଁ ଗୋଟେ କଥା କହିଥିଲି ଯେ ମୁଁ ମୋର ଚ୍ୟାନେଲରେ ମୁଇଁ ବ୍ଲଗିଂ କରିବି ମୁଇଁ ରେସିପି ଭିଡିଓ ଦେବି ମୁଇଁ ଅନବକ୍ସିଂ ଭିଡିଓ ଦେବି ଆଉ ମୁଇଁ ରିଆକ୍ସନ ଭିଡିଓ ବି ବନାବି ରିଆକ୍ସନ ଭିଡିଓ କାଣା କାଣା କେ କି ଆମେ ଯଦି ଗୋଟେ ମାନେ ଭିଡିଓ ହଉ ଗାନା ହଉ ଜାଣା ବି ତା ଉପରେ ଆମର ରିଆକ୍ଟ କାଣା ହେଲା ସେଟା ଦେଖାବାର ଥିଲେ ଆମେ ରିଆକ୍ସନ ଭିଡିଓ ବନାସୁଁ ଯେନ୍ଟା କି ମୁଇଁ ଆଜି ବନାବି ଆଉ କାହା ସାଙ୍ଗେ ବନାବି ମିଟ୍ ମାଇ ଫ୍ରେଣ୍ଡ ରୋଜି ମାନେ ପ୍ୟାସ ରୁହି ବି କହିସୁଁ ହେଲା ତ ତାଙ୍କ ସାଙ୍ଗେ ଆଜି ଆମେ ମିଶିକିରା ରିଆକ୍ସନ ଭିଡିଓ ଗୋଟେ ବନାବି ତ ଆଇ ହୋପ୍ ଭିଡିଓଟା ଭଲ ଲାଗବା ଯଦି ଭିଡିଓଟା ଭଲ ଲାଗିଲେ ଗୋଟେ ଲାଇକ କମେଣ୍ଟ ସେୟାର କରିଦେବ ଆଉ ଯିଏ ଯିଏ ମୋ ଚ୍ୟାନେଲ କେ ଏଖେ ନାଖେ ନାଚିଲା ବୋଲି ଯେନ୍ ତଳେ ରାଇଟ କଲର ବଟନ ଅଛି ସେଟା କ୍ଲିକ କରିକିରା କାଣା କରବେ ଜୋରସେ ବୋଲିଏ ବୋଲିଏ ନା ବେଲ ଆଇକନ ଆଦେ ନଇଟ ବେଲ ଆଇକନ କେ ଦବେ ଦବ ଯେନ୍ତି କି ଆମର ମୋର ନୂଆ ନୂଆ ଭିଡିଓ ରଖୁଛି ଆମର ଭାଷାରେ ଘଣ୍ଟି କି ବଜେଇ ଦବ ଆମର ଭାଷାରେ ଘଣ୍ଟି କି ବଜେଇ ଦବ ହେଲା ତ ବିନା ପକ ପକ ଥିଲେ ଭିଡିଓ କେ ଷ୍ଟାର୍ଟ କରମା छहली चिकनी गाली मुकला वाले गजरा माली नब छहली चिकनी गाली मुकला वाले गजरा माली करती तते सागर जुरी बिजागिर गिनती के नाम पता बिजागिर गिनती के तेरे को नाम पता ଭିଡିଓରେ ମୋତେ ରିଆକ୍ଟ ମାନେ ରିଆକ୍ସନ ମୋର କେନ୍ତା ହେଲା ବନାବାର କଥା ତ ମୁଇଁ ବନଉଛେ
तो आपन माने भी देखु देखि करा शायद बहुत खुश हेबे जे जे माने बरगड़िया मिथुना मिथुर जोड़ी के पसंद करसन ताको लागि बहुत बढ़िया वीडियो टाइप। तो चलो इटा भी स्टार्ट करवा। आर्ट एजुकेशन एंड एंटरटेनमेंट डीजे राजकुमार थैंक यू सो मच।
ଏତିକି ସୁନ୍ଦର ସ୍କେଚ ବନାବାର ଲାଗି ଆଉ ସ୍ପେଶାଲ ଥ୍ୟାଙ୍କସ ମୁଇଁ ମନୋଜ ଦା ଲାଗି କହିବି ଯିଏ କି ମାନେ ମତେ ଭାବିଲେ ଯେ ଏଇ ଗାନା ଥି ମୁଇଁ କିଛି ଗୋଟେ କରିପାରିବି ମାନେ ମୁଇଁ ଆକ୍ଟ ସେଠି କରିପାରିବି ପସନ୍ଦ କରିପାରିବି କହିକିରା ମତେ ଚଏସ କରିଲ ଆଉ ମତେ ଡାକିଲ ସେଥିଲାଗି ଥ୍ୟାଙ୍କ ୟୁ ସୋ ମଚ ଆଜକି ଯେତିକି ବି ଲୋକ ମତେ ଚିହ୍ନୁଛନ୍ ହଁ ମାନେ ଟ୍ୟାଲେଣ୍ଟଟା ଅଛି ବାକି ଟ୍ୟାଲେଣ୍ଟ ବି କାମ ନି କରେ ଯଦି କିଏ ଗୋଟେ ସପୋର୍ଟ ନି କଲେ ଆଉ ମୋ ଟ୍ୟାଲେଣ୍ଟ ସଙ୍ଗେ ତମେ ସପୋର୍ଟ କଲ ମତେ ଏତିକି ଆଗେ ନେଇକିରା ଗଲ ସେଥିଲାଗି ଥ୍ୟାଙ୍କ ୟୁ ସୋ ମଚ ଦାଦା କଥାବାର୍ତ୍ତା ଲାଗିଲେ କାଲି ଖୁଦା ପକାବି ତ ଆଇ ହୋପ ଭିଡିଓଟା ଭଲ ଲାଗିଥିବା ଭିଡିଓଟା ଯଦି ଭଲ ଲାଗିଲା ତାହେଲେ ଲାଇକ କମେଣ୍ଟ ସେୟାର ଗୋଟେ କରିଦିଅ ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଅଛି ହେଲେ ତ ପ୍ଲିଜ ତଳେ କମେଣ୍ଟ କରବ ଆଉ ଯେନ୍ ମାନେ ସ୍କେଚ ବାଲା ଭିଡିଓ ଅଛି ସେଟା ଡିସ୍କ୍ରିପସନ୍ ରେ ଲିଙ୍କ ଦେଇ ଦେଇଥିବି ତ ଥ୍ୟାଙ୍କ ୟୁ ସୋ ମଚ ୟାର ଏତିକି ପ୍ୟାର ସବୁ